ଦେଶର ଏକମାତ୍ର ରାଜ୍ୟ ଭାବେ ଆମ ଓଡ଼ିଶାରେ ଅଛନ୍ତି ତିନି ପ୍ରଜାତିର କୁମ୍ଭୀର। ତେବେ ଆସନ୍ତୁ ଏବେ ବୁଲିଯିବା ବିଭିନ୍ନ ଅଭୟାରଣ୍ୟ ଯେଉଁଠି ଦେଖିବାକୁ ପାଇବେ ବିଭିନ୍ନ ପ୍ରଜାତିର କୁମ୍ଭୀର। ଶିମିଳିପାଳ ଜାତୀୟ ଉଦ୍ୟାନ ହେଉ କି ଟିକରପଡ଼ା, ଓଡ଼ିଶାର ସନ୍ତସନ୍ତିୟ ଜଙ୍ଗଲ କୁମ୍ଭୀର ପାଇଁ ସାଜିଛି ଉପଯୁକ୍ତ ବାସସ୍ଥାନ। ତେଣୁ ଆମ ରାଜ୍ୟରେ ଦେଖିବାକୁ ମିଳିଥାଏ ତିନି ପ୍ରକାର ପ୍ରଜାତିର କୁମ୍ଭୀର, ଯଥା ଘଡ଼ିଆଳ, ବଉଳା କୁମ୍ଭୀର, ଲୁଣା କୁମ୍ଭୀର। ଏଥିସହ ଏଠାରେ ଥିବା କୁମ୍ଭୀର ଆକାର ପାଇଁ ଗିନିଜ୍ ରେକର୍ଡ଼ କରିଛି। ଏହାସହ ଆମ ରାଜ୍ୟରେ ଯେଉଁ କିଛି ପ୍ରଜାତିର କୁମ୍ଭୀର ଦୃଷ୍ଟିଗୋଚର ହୁଏ ସେମାନଙ୍କ ମଧ୍ୟରୁ ଘଡ଼ିଆଳ ହେଉଛି ଏକ ବିଲୁପ୍ତ ପ୍ରାୟ ପ୍ରଜାତି, ଯେଉଁମାନଙ୍କର ପ୍ରାକୃତିକ ବାସସ୍ଥଳୀ କହିଲେ ସାତକୋଶିଆ ଅଭୟାରଣ୍ୟର ମହାନଦୀ ଗଣ୍ଡ। ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ଭିତରକନିକା ହେଉଛି ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ। ଏହାସହ ଧଳା କୁମ୍ଭୀରକୁ ମଧ୍ୟ ଆପଣ ଭିତରକନିକାରେ ଦେଖିବାକୁ ପାଇବେ। 2022ର ଗଣନା ଅନୁଯାୟୀ ଭିତରକନିକାରେ 1784 ବଉଳା କୁମ୍ଭୀର ଅଛନ୍ତି। ବିଭିନ୍ନ ପ୍ରଜାତିର ଆକର୍ଷଣୀୟ କୁମ୍ଭୀରକୁ ଦେଖିବାକୁ ଚାହୁଁଥିଲେ ଆପଣ ଭିତରକନିକା ଜାତୀୟ ଉଦ୍ୟାନକୁ ଯାଇପାରିବେ ଏବଂ ରୋମାଞ୍ଚକର ଟ୍ରିପ୍କୁ ଅନୁଭବ କରିପାରିବେ। ଏହାସହ ବୋଟ୍ ରାଇଡିଂରେ ଦେଖିବାକୁ ପାଇବେ କୂଳେ କୂଳେ ଶୋଇଥିବା ବିଭିନ୍ନ ପ୍ରକାରର କୁମ୍ଭୀର।